ମାଳତୀ। ଆଜ୍ଞା ମା। ସେତିକି ଥାଉ। ନାଇଁ ମା, ମୁଁ ଆଉ ଟିକେ ଘସି ଦେଉଛି। ମୋର ତ ସବୁ କାମ ସରିଯାଇଛି, ମୋର କିଛି ବି କାମ ନାହିଁ, ମୁଁ ଆଉ ଟିକେ ଘସି ଦେଉଛି। ଆଚ୍ଛା ହଉ ହଉ ଠିକ୍ ଅଛି। ମମି, ମୁଁ ପିଲାମାନଙ୍କ କଥା ବୁଝିଦେଇ ଆସିଛି, ସେମାନେ ପାଠ ପଢୁଛନ୍ତି। ଠିକ୍ ଅଛି ମା। ଲାଗୁଛି ତା ବାପାକୁ ଦେଖା କରିବାକୁ ଯିବ ବୋଲି ମାଆକୁ ପୁରା ଖୋସାମତ କରି ହାତରେ ରଖିବାକୁ ଚେଷ୍ଟା କରୁଛି। ପଦ୍ମ ତ ମୋତେ କାନେ କାନେ କହିଛି, ଆଜି କୌଣସି ପ୍ରକାରେ ବି ମୋତେ ଆକୁ ଏଠି ଅଟକେଇକି ରଖିବାକୁ ପଡ଼ିବ। ଏଥର ଯିବି। ଆରେ ମା, ତତେ ଯୋଉ କାମ ସବୁ ଦେଇଥିଲି ତୁ ସେସବୁ କାମ କରିସାରିଛୁ ବୋଲି କହିଲୁ ନା? ଏବେ ତୁ ସାଙ୍ଗ ପାଖକୁ ଯାଇପାରିବୁ? ତାଙ୍କୁ ମମି, ମୁଁ ଏବେ ଆସୁଛି। ହଁ ଆନି, ଶୀଘ୍ର ଫେରି ଆସିବୁ। ହଁ ମୁଁ ଶୀଘ୍ର ଫେରି ଆସିବି। ମୋତେ ଲାଗୁଛି ମନଟା ପଡି ହେଇଗଲା। ବହୁତ ମା, ବହୁତ ଜୋର କଷ୍ଟ ହଉଛି ମା, ବହୁତ ଦରଜ ହଉଛି। ବହୁତ କଷ୍ଟ ହଉଛି, ଆଉ ସହି ହଉନି ମା। ମାଲୋ ବୋଲୋ ମାରେ। ଆଜି ତୁ ମୋ ଝିଅ ଭଳି ଦେଖାଯାଉନି, ଆଜି ତୁ ମୋ ଆଖିକୁ ଏମିତି ଦେଖାଯାଉଛୁ ଯେମିତି ରାଣୀ ରଖିବାଇ ପୁଣି ଥରେ ଫେରି ଆସିଛନ୍ତି। ଆଜି ତୁ ଜଣେ ସାଧାରଣ ନାରୀ ଭାବରେ ନୁହଁ, ବରଂ ନାରୀ ବେଶଧାରୀ ଗୋଟେ ସେନାପତି ଭଳି ଦେଖାଯାଉଛୁ ତୁ। ଏ ବସ୍ତିର ଗରିବ ଲୋକଙ୍କର ଅଧିକାରକୁ ଫେରାଇ ଆଣିବା ପାଇଁ ହାତରେ ତଲବାର ଧରି ମୁଁ ଆମେ ଯୁଦ୍ଧ କରିବାକୁ ବାହାରି ପଡ଼ିଛି। ତୋରି ତୋରି ଜୟ ହଉ ମା, ତୋରି ଜୟ ହଉ। ତମ ଆଶୀର୍ବାଦ ମୋ ପାଇଁ ଠାକୁରଙ୍କ ଆଶୀର୍ବାଦ ଠାରୁ ବି ବହୁତ ବଡ଼ ବାପା। ମୋତେ ଆଶୀର୍ବାଦ କର, ମୋ କାମ ଯେମିତି ଭଲରେ ଭଲରେ ହେଇଯାଉ। ସାଇ ବାବା ତୋର ମଙ୍ଗଳ କରନ୍ତୁ। ଆରେ ଅନୁ, ଇଏ କ'ଣ କହୁଛୁ? ଆରେ ତୁ ଏ ଅବସ୍ଥାରେ କୁଆଡ଼େ ଯିବୁ? ଭାଇ, ତମେ ବି ଅନୁକୁ ନ ଅଟକେଇକିରି ତାକୁ ଟେକା ଦେଇକିରି ସେଠିକି ପଠେଇ ଦଉଛ। ଏମିତି କ'ଣ କହୁଛ ପିସା? ଦେଖ, ଆଜି ମୁଁ ଯେମିତି ହେଲେ ବି ଯିବି, ମୋତେ ଯିବାକୁ ଦିଅ। ନାଇଁ, ମୁଁ ତ ସେଠିକି ଯିବାକୁ ଦେବିନି। ମୁଁ ମାନୁଛି, ମୁଁ ତତେ ବହୁତ ମାରିଛି, ତୋ ଉପରେ ବହୁତ ଅତ୍ୟାଚାର କରିଛି, କିନ୍ତୁ ଆଜି ମୁଁ ତତେ ସେ ରାଲିକି ଯିବାକୁ ଦେବିନି। ଆରେ ତୁ କାହିଁକି ମୋ ଝିଅକୁ ଯିବାକୁ ଦେବୁନି? ଭାଇ,
ତମେ କଣ ସତରେ ଆଖି ବୁଝି ଦେଇଛ? ମୋ ଝିଅର ଅବସ୍ଥା କଣ ତମେ ଦେଖିପାରୁନ? ଭାଇ, ତା ପେଟରେ ପା ଛୁଆଟେ ବଢୁଛି, ସେଠି ଯଦି ହିଂସା ହୁଏ, ଦଳା ଚକଟା ହୁଏ, କଣ ହବ ତା ଅବସ୍ଥା? ଟିକେ ସ୍ୱାର୍ଥ ପାଇଁ ମୋ ଝିଅର ଭବିଷ୍ୟତ ନଷ୍ଟ କରିପାରିବିନି। ପଦୁଆ, ତୁ ଏତେ ଦିନ ପରେ କଥା ପଦେ କହିଲୁ। ମା, ତୁ ପଇସା କଥା ଟିକେ ଶୁଣ, ତୁ ସେଠିକି ଯା। ବାବା, ତମେ କଣ କହୁଛ ନିଜେ ବୁଝିପାରୁଛ ତ? କେମିତି ସେଠିକି ଯିବିନି? ସମସ୍ତେ ଅପେକ୍ଷା କରି ଅଛନ୍ତି, ପ୍ରେସ ନ୍ୟୁଜ ଚ୍ୟାନେଲ ରିପୋର୍ଟରେ ସମସ୍ତେ ଆସିଥିବେ, ମୁଁ ସେଠି ନଗଲେ ରାଲି ହବ କେମିତି? ରାଲି ପଛେ ବନ୍ଦ ହେଇଯାଉ। ମୁଁ ତତେ ସେଠିକି ଯିବାକୁ ଜମା ଦେବିନି ନା। ମା, ମନଟା ଆଉ ନାହିଁ, ମନଟା ଭାଙ୍ଗି ଯାଇଛି ମା। ମାଲୋ ମାଲୋ ମରିଗଲି। ଓହୋ ମାଳତୀ, ତୁ ଟିକେ ଧୈର୍ଯ୍ୟ ଧରି ଚୁପ୍ ହେଇ ରହ, ଏମିତି ଛୋଟ ପିଲା ପରି କଣ ପାଟି କରୁଛୁ? ବହୁତ ଜୋର କଷ୍ଟ ହଉଛି ମା, ମତେ ଲାଗୁଛି ମୋ ଅଣ୍ଟାର ହାଡ଼ଟା ଭାଙ୍ଗି ଯାଇଛି। ମୋ ଅଣ୍ଟା ଭିତରେ କଣ ହେଇଯାଉଛି କେଜାଣି, ବହୁତ ଜୋର ବିନ୍ଧୁଛି ମା, ବହୁତ ଜୋର ବିନ୍ଧୁଛି। ହାଡ଼ ସବୁ ଯେମିତି ଭାଙ୍ଗିଗଲା ନା କେଜାଣି, ବହୁତ ଦରଜ ହଉଛି ମା। ମମି, ମତେ ଲାଗୁଛି ଡାକ୍ତରକୁ ଡାକିବାକୁ ପଡ଼ିବ। ତାଙ୍କର ଅଣ୍ଟା ଏତେ ଜୋରରେ ବିନ୍ଧୁଛି ମାନେ ଡାକ୍ତର ନ ଆସିଲେ କିଛି ହେଇପାରିବନି। ହଁ ଆନି, ତୁ ଠିକ କହୁଛୁ, ଅଣ୍ଟା ଭଳି ଜାଗା ଆଉ ମାଳତୀ କହୁଛି ଏତେ ଜୋରରେ ପେନ୍ ହେଉଛି ମାନେ ତାକୁ ନିଶ୍ଚୟ ସତରେ ପେନ୍ ହେଉଛି, କିନ୍ତୁ ଡକ୍ଟର ନ ଆସିଲେ ଟ୍ରିଟମେଣ୍ଟ କିଏ କରିବ? ଡାକ୍ତରକୁ ଡାକିବେ ବୋଲି ଏମାନେ କ'ଣ କଥା ହେଲେଣି? ଲାଗୁଛି ମୁଁ ଟିକେ ଅଧିକ ଆକ୍ଟିଂ କରିଦେଲି ବୋଧେ, ହାଡ଼ ଭାଙ୍ଗିଯାଇଛି ବୋଲି କହିବା ମୋର ଜମା ଉଚିତ ନଥିଲା। ଏବେ ଯଦି ସତକୁ ସତ ଡାକ୍ତର ଆସିବେ ଜଣା ପଡ଼ିଯିବ ନା ମୁଁ ମିଛରେ ଆକ୍ଟିଂ କରୁଥିଲି ବୋଲି। କିନ୍ତୁ ଏବେ କ'ଣ କରିବି? ଆନି, ଆରେ ମା, ଠିଆ ହେଇ କ'ଣ ଭାବୁଛୁ? ଯା ଶୀଘ୍ର ଡକ୍ଟରଙ୍କୁ ଫୋନ୍ କର, ଆଉ ତାଙ୍କୁ ଏଠିକି ଆସିବା ପାଇଁ କହ। ହଉ ମମି। ନାଇଁ ମା, ମାନେ ଡାକ୍ତରକୁ ଡାକିବା କ'ଣ ଦରକାର ଯେ? ମାଳତୀ, ତୋ ଅଣ୍ଟା ପୁରା ପେନ୍ ହେଉଛି, ପୁଣି ଡକ୍ଟରଙ୍କୁ ଡାକିବା ପାଇଁ କାହିଁ ମନା କରୁଛୁ? ଆପଣ ମାଉସୀ କଥା ଜମା ବି ଶୁଣନ୍ତୁନି, ଡାକ୍ତର ତ ଯେମିତି ହେଲେ ଡାକିବାକୁ ପଡ଼ିବ, ନହେଲେ ଆମେ ଜାଣିବା କେମିତି ତାଙ୍କର କ'ଣ ହେଇଛି। ଆଉ ଆପଣ ତ ଜାଣିଛନ୍ତି, ଯଦି ଆପଣଙ୍କ ପୁଅ ଜାଣିବେ ତାହେଲେ ରାଗିବେ, ଯେମିତି ହେଲେ ବି ଡାକ୍ତରକୁ ଡାକିବାକୁ ପଡ଼ିବ। ଆରେ ବାବା, ମୁଁ ଦୀପକୁ ବୁଝେଇ ଦେବିନି, ତମେ ଦୁଇ ଜଣ ମୋ ପାଇଁ ଏମିତି କାହିଁ ବ୍ୟସ୍ତ ହେଉଛ ଯେ? ମା, ମୁଁ ଯେଉଁ କହୁନଥିଲି ହାଡ଼ ଭାଙ୍ଗିଯାଇଛି ବୋଲି, କାଇଁ ଏବେ ତ କିଛି ଜଣାପଡ଼ୁନି। ମୁଁ
ମତେ ଲାଗୁଛି ଏ ହାଡ଼ ସବୁ ମାନେ ଠିକ୍ ଅଛି। ଅଣ୍ଟାଟା ଟିକେ କ'ଣ ଧରିଦେଇଛି ନା କ'ଣ ଟିକେ ଟିକେ ଦରଜ ଅଛି, ଯାହା ହେଲେ ବି ଡକ୍ଟର ଆସିବା ଦରକାର ନା, ନହେଲେ ମେଡିସିନ କିଏ ଦେବ। ମା, ମୁଁ ଭାବୁଛି ମେଡିସିନ କିଛି ଦରକାର ନାହିଁ, ଟିକେ ଟିକେ ଗରମ ପାଣି ସେକ ଦେଇଦେଲେ ଭଲ ହେଇଯିବ। ଆଚ୍ଛା ହଉ ହଉ, ମୁଁ କହିଦେଉଛି, ଆନି ଯା ଶୀଘ୍ର ଟିକେ ଗରମ ପାଣି ନେଇକି ଆସିବ। ଟିକେ ଧୈର୍ଯ୍ୟ ଧର, ବ୍ୟସ୍ତ ହନ। ମୁଁ ତ ସେଇଆ ହିଁ ଚାହୁଁଥିଲି ଅନୁ। ଦେଖ, ମୁଁ ବୁଦ୍ଧି ପ୍ରୟୋଗ କରି ଏମିତି ବାହାନା କଲି ଯେ ଏବେ ତୁ ତୋ ବାପାକୁ ଦେଖା କରିବା ପାଇଁ ଜମାରୁ ବି ଯାଇପାରିବୁନି, ଖାଲି ତୁ ଟିକେ ଗରମ ପାଣି ନେଇକି ଆସେ, ତାପରେ ଦେଖ ମୁଁ ତତେ କେମିତି କାମରେ ଲଗଉଛି। ଅନୁ, ଆରେ ଇଏ କ'ଣ, ମୁଁ ତମକୁ କେତେବେଳୁ ଅପେକ୍ଷା କଲିଣି, ତମେ ଏପର୍ଯ୍ୟନ୍ତ ବାହାରିନ। ତୁ ଚାଲିଯା ଗୌରବ, ଅନୁ ଏଠୁ କୁଆଡ଼େ ଯିବନି। ପଦୁଆ ଠିକ୍ କହୁଛୁ ଗୌରବ, ଏ ଅବସ୍ଥାରେ ମୋ ଝିଅକୁ ମୁଁ କୁଆଡ଼େ ଯିବାକୁ ଦେବିନି। କାଇଁ ତମମାନେ ଏମିତି ହଉଛ ମୁଁ ବୁଝିପାରୁନି, ବୁଝିବାକୁ ଚେଷ୍ଟା କର। ତମେ ଜାଣିଛ ମଉସା, ସେଟା ରାଲି ପାଇଁ ବସ୍ତି ସାରା ଲୋକ ଆସି ଗଦା ହେଲେଣି, ସମସ୍ତେ ଅନୁକୁ ସେଠି ଅପେକ୍ଷା କରି ରହିଛନ୍ତି, ତମେ ଏ ସମୟରେ ଅନୁକୁ ଯିବାକୁ ମନା କରୁଛ। କ'ଣ କହିଲୁ, ବସ୍ତି ସାରା ଲୋକ ଜମା ହେଲେଣି, ତାହେଲେ ତ ମୋ ଝିଅରେ ସେଠିକି ଜମା ଯିବନି। ଅନୁ, ତମ ଇଚ୍ଛା କ'ଣ? ମୁଁ ଯିବାକୁ ଚାହୁଁଛି ଘର, ମୁଁ କ'ଣ କରିବି? ବାପା ବାପାଙ୍କୁ ବୁଝାଅ, ସେ ଜମା ବୁଝୁନାହାନ୍ତି। ବାପା ସେଠି ସମସ୍ତେ ଅପେକ୍ଷା କରିଅଛନ୍ତି, ମୁଁ କେମିତି ଯିବିନି କହିଲ? ମଉସା, ତମେ କାହିଁକି ରାଜି ହଉନ କହିଲ? ଅନୁର ସେଠି କିଛି ବି ହବନି, ଆରେ ତା ସାଙ୍ଗରେ ମୁଁ ଅଛି ନା, ମୋ ଉପରେ କ'ଣ ତମର ଭରସା ନାହିଁ? କେତେ କଷ୍ଟରେ ମୁଁ ଅନୁକୁ ଏଠି ଅଟକେଇକି ରଖିଥିଲି, ଲାଗୁଛି ଟୋକା ଫୁସଳା ଫୁସଳି କରି ଅନୁକୁ ସେଠିକି ନେଇଯିବ। କିନ୍ତୁ ଗୌରବ, ମୁଁ ମନ ବୁଝୁନି। ମଉସା, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଅନୁ ଉପରେ ଧୂଳିଟିଏ ବି ପକେଇଦେବିନି, ଏଇଟା ତମେ ଭଲ ଭାବେ ଜାଣିଛ। ବ୍ୟସ୍ତ ହୁଅନି ବାପା, କିଛି ହବନି ମୋର, ବାବା ଅଛନ୍ତି ନା ମୋ ସାଙ୍ଗରେ, କାଇଁ ବ୍ୟସ୍ତ ହଉଛ? ତା ଛଡ଼ା ସେଠି ମୁଁ ସମସ୍ତଙ୍କୁ ଏକାଠି କରେଇଲି, ଆଉ ମୁଁ ଯିବିନି, ଏଇଟା କ'ଣ ଠିକ୍ ହବ? ତମେ ବୁଝୁନା କାହିଁକି ବାପା, ଆଜିର ପ୍ରୋଗ୍ରାମ ଯଦି କ୍ୟାନସଲ୍ ହେଇଯିବ, ରାଲି ବନ୍ଦ ହେଇଯିବ, ତାହେଲେ ବସ୍ତ୍ର ମାଲିକ ପଙ୍କଜ ବାବୁ ସେ ଜିତିଯିବ। ଆମ ଘର ଉପରେ ବୁଲଡୋଜର ଚଢ଼େଇକି ଭାଙ୍ଗିଦେବ, ବସ୍ତି ଭାଙ୍ଗିଦେବ, ତାପରେ ତାପରେ ଆମେ କୁଆଡ଼େ ଯିବା କୁହ?
ଇଚ୍ଛା ତ ନାହିଁ ତତେ ଛାଡ଼ିବାକୁ। ତଥାପି ବସ୍ତିର ସୁରକ୍ଷା କଥା ଉଠୁଛି ଯେତେବେଳେ, ତୁ ଯା। ଜାଣିଥିଲି ଏ ଟୋକା ଆସିଲାଣି ମାନେ ଅନୁକୁ ଏଠୁ ନିଶ୍ଚୟ ନେଇକରି ଯିବ। ଏବେ ତ ଦୀପଙ୍କର ବାବୁ ସେ ରାଲିକି ଆସିବ, ଅନୁ ପୁଣି ଏଠୁ ଗଲାଣି। ଦୁଇ ଜଣ ଯାକ ଯେତେବେଳେ ପରସ୍ପରକୁ ଦେଖାଦେଖି ହେବେ, କ'ଣ ହବ ସେ ଅବସ୍ଥା, କ'ଣ ହବ ପରିସ୍ଥିତି ସେତେବେଳେ? ମା, ମତେ ଖାଲି ବେସ୍ତିଆ ବେସ୍ତିଆ ଲାଗୁଛି। ମା ମାଳତୀ, ତୁ ନିଜେ କହିଲୁ ନା ଡକ୍ଟରକୁ ନ ଡାକିବା ପାଇଁ, ଆଉ ତୋ କହିବା ଅନୁସାରେ ଆନି ଯାଇଛି ଗରମ ପାଣି ଆଣିବା ପାଇଁ, ତାପରେ ବି ତତେ ବ୍ୟସ୍ତ କାହିଁକି ହଉଛୁ? ଧୈର୍ଯ୍ୟ ଧର ମାଳତୀ, କୋଉଠି ଥୋଇବି? ଆରେ କୋଉଠି ରଖିବୁ କ'ଣ କହୁଛୁ, ଏଇ ରଖ। ଯା ମା, କପଡ଼ା ଗୋଟେ ନେଇ ଆସ। ମା, ଏ ପାଣି ବହୁତ ଗରମ ଥିବ, ଟିକେ ଥଣ୍ଡା ହେଇଯାଅ, ମୁଁ ସେକ ନେଇଯିବି। ଓହୋ ମାଳତୀ, ତୁ ଏମିତି ଛୋଟ ପିଲା ପରି କ'ଣ କହୁଛୁ, ଥଣ୍ଡା ପାଣି କ'ଣ ସେକ ଦିଆଯାଏ? ହଁ, ବ୍ୟସ୍ତ ହ ନା। ଦେ ମା, କଳି ବିଲେଇ ଏତିକି ବୁଣି ତାର ଅଣ୍ଟା କ'ଣ ହବାର ଥିଲା? ଆଉ ଟିକେ ପରେ ହେଇଥିଲେ ହେଇନଥାନ୍ତା? କେତେ କଷ୍ଟରେ ପୁତ୍ର ବୁଢ଼ୀ ରାଜି ହେଇଥିଲା, ଠିକ ସମୟରେ ବିଲ ଛିଙ୍କିଲା ବେଳେ ଛିଙ୍କିଦେଲା। ମୁଁ ଜାଣେ ଅନୁ, ତୁ ତୋ ବାପାକୁ ଦେଖା କରିବାକୁ ଯିବୁ ବୋଲି ତରତର ହଉଛୁ, କିନ୍ତୁ ତତେ ଏଠୁ କୌଣସି ପରିସ୍ଥିତିରେ ବି ମୁଁ ଯିବାକୁ ଦେବିନି। ଦେଖା ମାଳ, କୋଉଠି ସେକ ଦେବି? ଇଏ କ'ଣ ମା, ତମେ ସେକ ଦେବ ମୋ ଅଣ୍ଟାରେ? ନାଇଁ ନାଇଁ, ମୋ ଅଣ୍ଟା ଭଲ ହେଇଗଲା। ମାଳତୀ, ମୁଁ ସେକ ଦେବାରେ ଅସୁବିଧା କ'ଣ ଅଛି? ନାଇଁ ମା, ଯାହା ହେଲେ ବି ତମେ ହଉଛ ମାଲିକାଣି। ତମେ ପୁଣି ମୋତେ ସେକ ଦେବ? ନା, ମୋ ଅଣ୍ଟା ସେମିତି ଥାଉ ପଛକେ ଭଲ ହେଇଯିବ, ତମେ ସେକ ଦିଅନି। ଦେଖ ମାଳତୀ, ଦେହ ଖରାପ ଥିବା ବେଳେ ମାଲିକାଣୀ ଚାକରାଣୀ ଏସବୁ ବିଚାର କରାଯାଏନି। ଥାଉ ମା, ଏତିକି କହିଲ ସେଇଥିରେ ମୋ ପେଟ ପୁରିଗଲା। ନାଇଁ ମା, ତମେ ଯଦି ସତକୁ ସତ ଚାହୁଁଛ ମୋ ଅଣ୍ଟା ଭଲ ହେଇଯାଉ ବୋଲି, ତାହେଲେ ପାଖରେ ତ ଆନି ଠିଆ ହେଇଛି ନା, ତାକୁ କହୁନାହାନ୍ତି ସେ ମୋ ଅଣ୍ଟାରେ ଟିକେ ସେକ ଦେଇଦେବ? ଆନି, ବିଚାରିଟା ବହୁତ କଷ୍ଟ ପାଇଲାଣି, ନେ ତା ଅଣ୍ଟାରେ ସେକ ଦେଇଦେ। ମମି ମମୁ, ମୁଁ ପୁରା ଯିବି। ଥାଉ ମା, ହାନି ତ ତା ସାଙ୍ଗ ଘରକୁ ଯିବ ବୋଲି କହୁଛି, ସେ ଯାଉ। ସେ ଆସିଲା ପରେ ଦେଖିବା ଆଉ। ନାଇଁ ମାଳତୀ, ଗରମ ପାଣିରେ ସାଙ୍ଗେ ସାଙ୍ଗେ ସେକ ଦେଇଦେଲେ ଅଣ୍ଟା ବିନ୍ଧା ଭଲ ହେଇଯିବ। ନେ ଆନି, ତୁ ସେକ ଦେଇଦେ। ନେ ମା,
ଏବେ ମଜା ଶିଖିଲୁ ତ ଝିଅ, ଏଥର ବୁଝିଲୁ ତ ଏ ମାଉସୀ ଚାହିଁଲେ କ'ଣ କରିପାରେ? ଭାଉଜ ଶ୍ରୀମନ୍ତଙ୍କୁ ଘରୁ ବାହାର କରିଦେବା କଥା କହୁଥିଲେ, ତେଣୁ ତା ପୂର୍ବରୁ ମୋତେ କିଛି ନା କିଛି କରିବାକୁ ପଡ଼ିବ। ଦୋଷଟା ଯଦି ଶ୍ରୀମନ୍ତ ବଦଳରେ ସୋନାଲି ମୁଣ୍ଡରେ ଲଦି ଦିଆଯାଏ, ତାହେଲେ ତ ବହୁତ ବଢ଼ିଆ ହବ। ଗୋଟାଏ ଗୁଳିରେ ଦୁଇଟା ଶିକାର ହବ। ପ୍ରଥମ ଖୁସି ଖବର ହବ ଶ୍ରୀମନ୍ତଙ୍କୁ ଏ ଘରୁ କେହି ବାହାର କରିପାରିବେନି, ଆଉ ଦ୍ୱିତୀୟ କଥା ହେଲା ଭାଇ ଭାଉଜ ଦୁଇ ଜଣ ଯାକ ମିଶି ସୋନାଲିକୁ ଶ୍ରୀମନ୍ତ ଜୀବନରୁ ଦୂରେଇ ଦେବେ। ବାସ୍, ତାପରେ ମୋତେ ଶ୍ରୀମନ୍ତ ସହିତ ମିଳାମିଶା କରିବା ପାଇଁ ଆଉ କେହି ଅଟକେଇ ପାରିବେନି, କେହି ବି ନୁହଁ। ଏବେ ତାହେଲେ ନାଟକଟା ଭାଉଜଙ୍କ ପାଖରେ ପ୍ରଥମେ ଆରମ୍ଭ କରିବାକୁ ପଡ଼ିବ। ଯାଏ ଭାଉଜଙ୍କ ପାଖକୁ ଯାଏ। ଭାଉଜ, ଇଏ ଗୋଟେ ବହୁତ ବଡ଼ ଖବର ସହରରେ ଏବେ ସେ ଖବରଟା ପୁରା ଚର୍ଚ୍ଚାର ବିଷୟ ହେଇଗଲାଣି। ତମେ କେଉଁ କଥା କହୁଛ? ସହରର ଜଣେ ନାମୀ ଓକିଲଙ୍କ ବୋହୂ, ତାହାର ଗୋଟେ ଛୁଆଟେ, ସିଏ କୁଆଡ଼େ ରାତି ଅଧରେ ତା ପୁରୁଣା ପ୍ରେମିକ ସହିତ ଫୁଲ ମାନେ ଫେରାର ହେଇଯାଇଛି।